ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତାଭ, ଏ ଏଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣାଇବା ପାଇଁ ଯାଉଛି, ଗୋଟେ ବାପ ପୁଅର କାହାଣୀ। ଦିନେ 22 ବର୍ଷର ପୁଅ ଏବଂ ତା ବାପା ଷ୍ଟେସନରେ ଜୋରରେ ଦୌଡ଼ିକି ଯାଉଥିଲେ, କାହିଁକିନା ତାଙ୍କ ଟ୍ରେନ୍ ଛାଡ଼ିବା ଉପରେ ଥିଲା। ଫାଇନାଲ୍ ଦୌଡ଼ି ଦୌଡ଼ି ଯାଇ ଟ୍ରେନ୍ ଭିତରେ ପହଞ୍ଚିଗଲେ। 22 ବର୍ଷର ପୁଅ ଜଣକ ବାପାକୁ କହିଲା, "ବାପା, ମୁଁ ୱିଣ୍ଡୋ ସିଟ୍ ପାଖରେ ବସିବି।" ଏତେ ବଡ଼ ପୁଅ ବାପାଙ୍କୁ ଜିଦି କରି କହୁଛି, "ମୁଁ ୱିଣ୍ଡୋ ପାଖରେ ବସିବି।" ଆଖପାଖରେ ଥିବା ଲୋକମାନେ ମଧ୍ୟ ଏସବୁ ଦୃଶ୍ୟ ଦେଖୁଥାନ୍ତି। ବାପା ମଧ୍ୟ ପୁଅକୁ କହିଲେ, "ଠିକ୍ ଅଛି, ତୁ ୱିଣ୍ଡୋ ପାଖ ସିଟ୍ରେ ବସିଯା।" ତାପରେ ବାପା ମଧ୍ୟ ପାଖ ସିଟ୍ରେ ବସିଗଲେ। ତାଙ୍କର ଠିକ୍ ସାମ୍ନା ସିଟ୍ରେ ଜଣେ ସ୍ତ୍ରୀ ଲୋକ ବସିଥିଲେ ତାଙ୍କ ଫ୍ୟାମିଲି ସହ। ଟ୍ରେନ୍ ଚାଲିବାକୁ ଲାଗିଲା। ପାଖରେ ବସିଥିବା ପୁଅ ତା ବାପାଙ୍କୁ ଅଜବ ଅଜବ କୋଶ୍ଚେନ୍ କରିବାକୁ ଲାଗିଲା। "ବାପା, ଦେଖ, ଗାଡ଼ି ଗୁଡ଼ା ପଛକୁ ଯାଉଛନ୍ତି। ବାପା, ଦେଖ, ଗଛ ଗୁଡ଼ାକ ବି ପଛକୁ ଯାଉଛନ୍ତି ଆଉ ଘର ଗୁଡ଼ାକ ବି।" ସାମ୍ନାରେ ବସିଥିବା ମ୍ୟାଡ଼ାମ୍ ଜଣକ ଭାବିଲେ, ବାପ ପୁଅ ବୋଧେ ମଜାକ ମସ୍ତି କରୁଛନ୍ତି। କିଛି ସମୟ ପରେ ପୁଅ କହିବାକୁ ଲାଗିଲା, "ବାପା, ଦେଖ ଦେଖ, ମେଘ ଗୁଡ଼ାକ ସବୁ ପଛକୁ ମାଡ଼ି ଯାଉଛନ୍ତି।" ପାଖରେ ବସିଥିବା ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଗୋଟେ କହିବା ପାଇଁ ଚାହୁଁଥିଲେ, ହେଲେ କହିପାରୁନଥିଲେ। ସେ ତାଙ୍କ ବ୍ୟାଗରୁ କିଛି ଖାଦ୍ୟ ବାହାର କଲେ ଏବଂ ବାପ ପୁଅକୁ ଦେଲେ ଏବଂ ଏହି ବାହାନାରେ ମହିଳା ଜଣକ ବାପାଙ୍କୁ ପଚାରିଲେ, "ଗୋଟେ କଥା କହିବି ସାର୍, ଆପଣ ଯଦି କିଛି ନ ଭାବିବେ, ଆପଣ କାହିଁକି ଆପଣଙ୍କ ପୁଅକୁ କୌଣସି ଗୋଟେ ଡକ୍ଟରକୁ ଦେଖାଉନାହାନ୍ତି? ମୋର ଜଣେ ବହୁତ ଭଲ ବ୍ରେନ୍ ଡକ୍ଟର ଚିହ୍ନା ଅଛନ୍ତି। ଯଦି ଆପଣ କହିବେ, ମୁଁ ତାଙ୍କ କଣ୍ଟାକ୍ଟ ନିଶ୍ଚୟ ଦେଇଦେବି।" ବାପା ଜଣକ ଏକଥା ଶୁଣି କ'ଣ କହିଲେ ଜାଣିଛନ୍ତି? "ଏବେ ଏବେ ସେ ମେଡ଼ିକାଲରୁ ଡିସଚାର୍ଜ ହୋଇ ଫେରିଛି। ମ୍ୟାଡ଼ାମ୍, ମୋ ପୁଅ ଛୋଟବେଳୁ ହିଁ ଅନ୍ଧ ଥିଲା। ଏବେ ଏବେ ଆଖି ପାଇଛି, ନୂଆ ଦୁନିଆ ଦେଖୁଛି ମ୍ୟାଡ଼ାମ୍।" ମ୍ୟାଡ଼ାମ୍ ଜଣକ ସ୍ତବ୍ଧ ହୋଇଯାଇଥିଲେ। ଏଇ ଛୋଟିଆ କାହାଣୀ ଆମକୁ ବହୁତ କଥା ଶିଖାଉଛି। ଦୁନିଆରେ ବହୁତ ଲୋକ ଅଛନ୍ତି, ଆପଣଙ୍କ ଏବାଉଟ୍ରେ କିଛି ବି ନ ଜାଣି ନ ଶୁଣି ଜଜମେଣ୍ଟ କରିବାରେ ଲାଗି ପଡ଼ନ୍ତି। କିନ୍ତୁ ଜଜମେଣ୍ଟ କରିବା ଛାଡ଼ି ଦିଅନ୍ତୁ ନା, ଲୋକମାନଙ୍କୁ ଭଲ ପାଇବା ଦେବା ଶିଖନ୍ତୁ। ମୁଁ ଆଶା କରେ ଆପଣମାନଙ୍କୁ ମୋ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ମୁଁ ଏତିକି କହିବି, ସବୁବେଳେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ। ନମସ୍କାର, ଧନ୍ୟବାଦ।